नमस्कार माधव टेलीविजन रे न्यूज टाइम को आपन मन को स्वागत करू छी मु मृणमयी। खबर आरंभ करिए पूर्वरु प्रथमे बड़ खबर। बालेश्वर रो नूतन जिल्लापाल भाबे दायित्व ग्रहण कले दत्तात्रेय भाऊसाहेब शिंदे। आरंभ हला बालेश्वर जिला ब्राह्मण समितिर त्रिदिवसीय शतवार्षिक समारोह। जाति परिवर्तन आर्थिक मानदंड आधार रे शिक्षा निजुक्ति और सरकारी सहायता प्रदान पाई ब्राह्मण समितिर दाबी उपस्थापन। शिक्षा विभाग दुर्नीतिखोर कर्मचारी कार्यकलाप अतिष्ठ अवसरप्राप्त शिक्षक शिक्षयित्री बकेया दरमा और पेंशन प्रदान दाबी रे जिल्लापाला कार्यालय धारण में बसिले अवसरप्राप्त सर साजनपुर यूजीपी स्कूल प्रधान शिक्षयित्री। बालेश्वर में अनुष्ठित है विपर्यय मुकाबिला सचेतनता मकड्रिल। विपर्यय बेले निजे सुरक्षित रहा और अन्य को सुरक्षित रखा परामर्श दे अधिकारी। पाइप किणवा पूर्व पाइप पारिबा पणिया उपरे प्रत्येक प्रश्नर उत्तर आमे दबु। पानीर प्रखर जेते तीव्र हो अबा पानीर शिखर जेते उच्च हो एमके ब्लास्ट कंपनी रे निर्मित एमकेपी ब्रांड रो सुदृढ़ एवं दीर्घस्थायी पीवीसी एंड एचडीपीई पाइप्स सर्वदा नंबर 1। सर्वनिम्न मूल्य रे सर्वोत्तम पाइप किणवा पई जोगाजोग करंतु एमके ब्लास्ट प्राइवेट लिमिटेड रामदासपुर इंडस्ट्रियल एस्टेट गोड़ीसाही कटक डिस्ट्रिक्ट पिन 754006 कॉल करंतु 8637278439 किंबा ईमेल करंतु admin@mkplast.in। वर्तमान संपूर्ण खबर। बालेश्वर जिल्लार नूतन जिल्लापाल भाबे दत्तात्रेय भाऊसाहेब शिंदे दायित्व ग्रहण करिसेंती। जिल्लापालंक आवासिक कार्यालय रे से विदाई जिल्लापाल के सुदर्शन चक्रवर्ती दायित्व ग्रहण करथिले। 2016 ब्याचर भारतीय प्रशासनिक सेवा अधिकारी श्री शिंदे यहा पूर्वरु बालीगुड़ा उपजिल्लापाल ब्रह्मपुर उपजिल्लापाल और गंजाम जिलार ग्राम्य उन्नयन संस्था प्रकल्प निर्देशक भाबे कार्य करिसेंती। श्री दत्तात्रेय भाऊसाहेब शिंदे महाराष्ट्र राज्यर अहमदनगर बासिंदा होता बेले से इतिमध्यरे स्नातक डिग्री लाभ करिसेंती। कार्यरे योगदान परे अतिरिक्त जिलापाल भवेश कुमार नायक नीलू महापात्र जिला ग्राम्य उन्नयन संस्था प्रकल्प निर्देशक रवींद्र कुमार साहू को समेत अन्य जिलास्तरीय अधिकारी और कर्मचारी माने तांकु सौजन्यमूलक साक्षात करने सहित स्वागत जनाइथिले। यहापर जिल्लापाल श्री शिंदे सोरे अनुष्ठित मिलित जनशुणी में जोगदे जनसाधारण आपत्ति अभियोग शुणिले। जिलार विकासमूलक कार्य को आगे नेबापाई से समस्त सहयोग कामना करिसेंती। जेमिति मु आपन कहिले मु आज ही जॉइन करिछि तो पुर्णा कलेक्टर सर जो थिले और गवर्नमेंट जो जो बड़ा बड़ा प्रोजेक्ट अच्छी सेटा को केमिति आमे गोटे भल लॉजिकल कंक्लूजन रे नै जिबा से पय आमे चेष्टा करबा। मु जानिछि बालेश्वर बासिंदा बहुत सहयोग करुछन्ते एडमिनिस्ट्रेशन और गवर्नमेंट को सबु बेले तो बालेश्वर रो केमिति उन्नति करबा बालेश्वर केमिति आग लेवल रे गोटे नै जिबा ता पय आमे समस्त चेष्टा करबा। पोर्टर ऑलरेडी बहुत काम पाखापाखि 80% काम सब सरी जाइछि जो 20% लैंड काम सरी जाइछि और 20% जो लैंड काम अच्छी से भी सब लोग आमको सहयोग करुछन्ति सब बालेश्वर उन्नति पाई से लोग भी राजी अच्छा करवाई मु पर्सनली काली भी से जाकि देखी फिल्ड से लोग मान सहित कथा करी और मु कामना करुच्छे कि से सबू मैंने बालेश्वर उन्नति पाई कोर्टर जगह जो भी अच्छी तापाई आमको सहयोग करेंगे। मैंने आप जानते हैं गवर्नमेंट भी टेक्नोलॉजी मध्यम 5G मध्यम और से भितर भी टेक्नोलॉजी मध्यम डायरेक्टली केमी लोक माखे जावा से चेषा करें भी अधिकार अधिक टेक्नोलोजी साहय नेबा और लोक केमी डायरेक्टली आम कंटाक्ट आसपे चेष्टा कर। बालेश्वर जिला ब्राह्मण समितिर त्रिदिवसीय शतवार्षिक समारोह उत्सव सहरस्थित दामदोरपुर जिला कार्यालय आरंभ होइछि। प्रथम दिवस अधिवास और जिला कमिटी बैठक पर द्वितीय दिवस 108 जन ब्राह्मण पंडित द्वारा गायत्री जपयज्ञ 1,25,000 गायत्री मंत्र जप सहित घृतयज्ञ और व्रतपयन कार्यक्रम अनुष्ठित होइछि। सेहीपरि शेष दिन स्थानीय गांधी स्मृति भवन में साधारण सभा ब्राह्मण महासभा और उद्यापन उत्सव अनुष्ठित हेबो बोली आयोजित एक सांबादिक सम्मेलन में समितिर कर्मकर्ता माने सूचना देछन्ती।
ଶତବାର୍ଷିକ ସମାରୋହ ଅବସରରେ ଦାମୋଦରପୁର ଜିଲ୍ଲା କାର୍ଯ୍ୟାଳୟରୁ ପଣ୍ଡିତମାନେ ବେଦପାଠ କରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିବା ପରେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଓ ଜାତୀୟ ସ୍ତରର ପଣ୍ଡିତମାନେ ଅତିଥି ଓ ବକ୍ତା ଭାବେ ଯୋଗଦେବେ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ସଭାପତି ଡକ୍ଟର ଶ୍ରୀଶ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଡକ୍ଟର କ୍ଷିତିଶ୍ୱର ଦାସ, ଉପସଭାପତି ଶକ୍ତିପଦ ପଣ୍ଡା, ସାଧାରଣ ସମ୍ପାଦକ ଗୌରଚନ୍ଦ୍ର ଦାସ, ଉପଦେଷ୍ଟା ଶୁଭଙ୍କର ମହାପାତ୍ର ଓ ଜିଲ୍ଲା କର୍ମକର୍ତ୍ତା ବୁଦ୍ଧିରାମ ପାଣିଗ୍ରାହୀ, ସରୋଜ କୁମାର ଷଡ଼ଙ୍ଗୀ ଓ ଯଦୁନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସମିତିର 100 ବର୍ଷର ଗୌରବମୟ ଇତିହାସ ଓ ଶତବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମାଜକୁ ଜାତିଭିତ୍ତିରେ ବିଭକ୍ତ ନକରି ଆର୍ଥିକ ମାନଦଣ୍ଡ ଆଧାରରେ ଶିକ୍ଷା, ନିଯୁକ୍ତି ଓ ସରକାରୀ ସହାୟତା ପ୍ରଦାନ ଓ ବୈଷୟିକ ନିଯୁକ୍ତି କ୍ଷେତ୍ରରେ ମେଧାକୁ ଗୁରୁତ୍ୱ ଦେବା ପାଇଁ ବ୍ରାହ୍ମଣ ସମିତିର ଉଦ୍ଦେଶ୍ୟ ସମ୍ପର୍କରେ ସେମାନେ ସୂଚନା ଦେଇଥିଲେ। ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ଓ ସମ୍ବିଧାନ ସୁରକ୍ଷା ସହ ସର୍ବେ ଭବନ୍ତୁ ସୁଖୀନ ସମିତିର ମୂଳ ଲକ୍ଷ୍ୟ ବୋଲି ସେମାନେ କହିଥିଲେ। ପ୍ରଥମ ଉଦ୍ଘାଟନ ଉତ୍ସବ ହୋଇଯାଇଛି, ଆଜି ହେବ 108 ଲକ୍ଷ ଗୀତା ଗାୟତ୍ରୀ ଯଜ୍ଞ ହେବ, ଗାୟତ୍ରୀ ଜପ ହେବ, ତାପରେ ବିଷ୍ଣୁ ଯଜ୍ଞ ହେବ, ଇଏ ଅଭାବୀ ବ୍ରାହ୍ମଣ ପିଲାଙ୍କର ବ୍ରତଘର ହେବ, ତାପରେ ଆମର ବ୍ୟକ୍ତିଗତ ସମ୍ମିଳନୀ ଇଏ ଆମର ଯେଉଁ ସଂଗଠନ ସମ୍ମିଳନୀ ହେବ, କାଲି ହେବ କ'ଣ ନା ଆମର ସମସ୍ତଙ୍କୁ ଯେଉଁମାନେ ଏଠିକା କର୍ମକର୍ତ୍ତା ଥିଲେ ବା ଉପକାର କରିଯାଇଛନ୍ତି ତାଙ୍କୁ ସମସ୍ତେ ଗୋଟେ ଗୋଟେ ଆମେ ଇଏ ଦେବୁ, ଉତ୍ତରୀୟ ଦେଇ ଦେବୁ, ତାକୁ ସମ୍ବର୍ଦ୍ଧିତ କରିବୁ। ତାପରେ କ'ଣ ହେଉଛି ନା ଆମର ବକ୍ତାମାନେ ଆସିବେ, ଏଇ ହିନ୍ଦୁ ଧର୍ମ ଉପରେ କହିବେ, ତାକୁ ନେଇ ଆଲୋଚନା ହେବ। ଗୋଟେ କଥା ହେଉଛି ଆପଣ ଯେଉଁଟା ପ୍ରଶ୍ନ କଲେ ମୁଁ ତାର ଗୋଟିଏ କଳ ଉତ୍ତର ଦେବି ଯେ ଆପଣ ଆମକୁ ସହଯୋଗ କରନ୍ତୁ, ଆମେ ନିଶ୍ଚୟ ସତ୍ସଙ୍ଗ ଦ୍ୱାରା ତାକୁ ବଦଳି ଆଣିପାରିବା। ମୁଁ ବଦଳିଛି ଗୋଟେ ଦୁଇଟା ଜାଗାରେ, ଆମ ଦାବି ହେଉଛି ଯେ ମେଧାକୁ ନଷ୍ଟ ନ କରାଯାଉ, କାରଣ ଆମେ ସବୁ ପିଲାରେ ପଳାଇଯାଉଛନ୍ତି, ଚାକିରି ନ ପାଇକି ପଳାଇଯାଉ ଲଣ୍ଡନ ଆମେରିକା, ତାହେଲେ ଯଦି ଆମର ଏଠି ଏଇ ଯେଉଁ ସରକାର ଗାନ୍ଧୀ କରିଥିଲେ ଗୋଟେ 10 ବର୍ଷ ପାଇଁ କରିଥିଲେ ସେଟା ରଖିଦିଅ, 10 ବର୍ଷ ହଉ ଆଉ 80 ବର୍ଷ ହେଇଗଲାଣି, ଯେଉଁ ଆପଣ ହରିଜନ ମୁଁ ହରିଜନ, ଆପଣ ପିଲା ବି ଆପଣ ଆଇଏଏସ୍, ଆପଣ ପିଲା ବି ଆଇଏଏସ୍ ହେଉଛି, ଆପଣ ନାତି ଆଇଏଏସ୍ ହେଉଛି ହରିଜନ କୋଟାରେ, ମୋ ପିଲା ବି ହେଉଛି ହରିଜନ କୋଟାରେ, ସେ ବ୍ରାହ୍ମଣଙ୍କ ତା କିଛି ମିଳୁନି। ଏଇ ଯୋଗୁଁ ସେ କୋଟାଟାକୁ ଉଠାଇଦେବା ପାଇଁ ଆମେ ସବୁବେଳେ ଦାବି କରୁଛୁ ଯେ ସେଇଟା ଉଠାଇ ଦିଅନ୍ତୁ ଏବଂ ସମସ୍ତଙ୍କୁ ମେଧା ବିଶେଷରେ ନିଆଯାଉ। ମେଧାରେ ଆପଣ ଦିଅନ୍ତୁ, ଯେମିତି ଆମେରିକାରେ ଅଛି ନିଗ୍ରୋମିଗ୍ର ପଢ଼ିବା ପାଇଁ ତାକୁ କିଛି ଟଙ୍କା ରଖି ଦିଆଯାଇଛି, ସେନା ପଢ଼ାଶୁଣା କରିବେ ଏବଂ ତା ପାଇଁ କିନ୍ତୁ ତାର କମ୍ପିଟିସନ୍ ଗୋଟେ ଏକାରକ ହେବ। ଆମର ସେ କରେ ଯେଉଁମାନେ ଅଛନ୍ତି ତଳ ସ୍ତରର ତାଙ୍କ ପାଇଁ ପଇସା ରଖି ଦିଆଯାଉ, ସେନା ପଢ଼ା କରିବେ, ତାଙ୍କୁ ସ୍କୁଲରେ ଉତ୍ସାହିତ କରାଯାଉ, କିନ୍ତୁ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ସବୁ ଗୋଟେ ପୁରା ହେବ। ଶେଷରେ ଭୃଗୁରାମକର ଧନ୍ୟବାଦ ଅର୍ପଣ କରିଥିଲେ। ଶତବାର୍ଷିକ କାର୍ଯ୍ୟକ୍ରମ ସମ୍ପାଦନାରେ ବୈଦ୍ୟନାଥ ଆଚାର୍ଯ୍ୟ, କମଳାକାନ୍ତ ଦାସ, ଲୋକନାଥ ଧର, ସୁଶାନ୍ତ ପାଣିଗ୍ରାହୀ, ରାଧାକୃଷ୍ଣ ଆଚାର୍ଯ୍ୟ, କ୍ଷିତିଶ୍ୱର ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ନିରାକାର ଦାସ, ଗଦାଧର ପଣ୍ଡା, ପୁଣ୍ୟଶୋଳକ ନନ୍ଦ, ଲକ୍ଷ୍ମୀକାନ୍ତ ନନ୍ଦ, ଲକ୍ଷ୍ମୀଧର ମହାପାତ୍ର, ରାଜା ନନ୍ଦ ପ୍ରମୁଖ ସହଯୋଗ ପ୍ରଦାନ କରୁଛନ୍ତି। ଚାକିରିରୁ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ଅର୍ଥ ଉପରେ ଲୋଲୁପ ଦୃଷ୍ଟି ରଖିଥିବା କେତେକ ଦୁର୍ନୀତିଖର କର୍ମଚାରୀଙ୍କ ଯୋଗୁଁ ସମ୍ପୂର୍ଣ୍ଣ ଶିକ୍ଷା ବିଭାଗ ଉପରେ କଳଙ୍କ ଲାଗୁଥିବା ବେଳେ ଏହା ବିରୋଧରେ 15 ମାସ ହେବ ଅବସର ନେଇଥିବା ଉପାୟଶୂନ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ସାଜନପୁର UGEP ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାବତୀ ଜେନା Level 4 ଓ Level 3 ଗ୍ରେଡ୍ ପାଇଁ 15 ମାସ ହେବ ଅବସର ଗ୍ରହଣ କରିଥିଲେ ହେଁ ପେନ୍ସନ୍, MSP, RSP, SEP ସହିତ ଅନ୍ୟୁଟିଲାଇଜ୍ ଲିଭ୍, ଇନକ୍ରିମେଣ୍ଟ ବାବଦ ଅର୍ଥ ପାଇନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗତ 2021 July 19 ଅପରେ December 26 ତାରିଖରେ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ 3 ଦିନ ମଧ୍ୟରେ ତାଙ୍କୁ ସମସ୍ତ ଅର୍ଥ ପ୍ରଦାନ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଜିଲ୍ଲା ଶିକ୍ଷାଧିକାରୀ ସ୍ୱର ବିଓଙ୍କୁ ଶ୍ରୀମତୀ ଜେନାଙ୍କ ସମସ୍ତ ବକେୟା ଅର୍ଥ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ସ୍ୱର ବିଓଙ୍କ କାର୍ଯ୍ୟାଳୟରେ ଡେପୁଟେସନରେ ଥିବା କିରାଣୀ ବିଦ୍ୟାଧର ମଲ୍ଲିକ କୌଣସି ପ୍ରାପ୍ୟ କରାଇ ଦେଉନାହାନ୍ତି ବୋଲି ଶ୍ରୀମତୀ ଜେନା ଆରୋପ ଉଠାଇଛନ୍ତି। 2003 ସେ ପ୍ରମୋସନ ପାଇଥିଲେ ବି ସ୍ୱର ବିଓଙ୍କ କାର୍ଯ୍ୟାଳୟ ଚଞ୍ଚକତା କରି ପ୍ରମୋସନ ଦେଇନଥିଲେ। ଏନେଇ ଅଦାଲତଙ୍କ ଆଶ୍ରୟ ନେବା ପରେ ପ୍ରମୋସନ ମିଳିଥିଲେ ବି ସେ ଆଜି ପର୍ଯ୍ୟନ୍ତ ଦରମା କି କୌଣସି ସରକାରୀ ସୁବିଧା ପାଉନଥିବା ଶ୍ରୀମତୀ ଜେନା କହିଛନ୍ତି।
2015 ମସିହାରେ ବିଦ୍ୟାଧର ମଲ୍ଲିକ ସ୍ୱର ବିଓଙ୍କ କାର୍ଯ୍ୟାଳୟର ଏଷ୍ଟାବ୍ଲିସ୍ମେଣ୍ଟ ବିଭାଗରେ ଥିବାବେଳେ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିବା ଶ୍ରୀମତୀ ଜେନା ଅଭିଯୋଗ କରିଛନ୍ତି। ଏ ବାବଦରେ ଶିକ୍ଷା ବିଭାଗରେ ଅଭିଯୋଗ କରିବା ପରେ ସେତେବେଳେ ରାଧାନାଥ ଉଚ୍ଚ ବିଦ୍ୟାଳୟର ନିଲମ୍ବିତ ଶିକ୍ଷକ ଅଶୋକ ମହାନ୍ତିଙ୍କ ଦ୍ୱାରା ତଦନ୍ତ ସହ ମାମଲାକୁ ରଫାଦଫା କରାଯାଇଥିଲା। ତାଙ୍କ ଅବସରକାଳୀନ ଅର୍ଥ ପ୍ରଦାନ ପାଇଁ ପେନ୍ସନ୍ ଅଦାଲତରେ ଅଭିଯୋଗ କରିବା ପରେ ବିଦ୍ୟାଧର ମଲ୍ଲିକ ସମସ୍ତ ବକେୟା ଦରମା ମାସକ ମଧ୍ୟରେ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଶ୍ରୀ ମଲ୍ଲିକଙ୍କ ମାଲାଫାଇଲ୍ ଇଣ୍ଟେନ୍ସନ୍ ପାଇଁ ସେ ଏ ପର୍ଯ୍ୟନ୍ତ ପେନ୍ସନ୍ ଓ ଅନ୍ୟାନ୍ୟ ପ୍ରାପ୍ୟ ପାଇନାହାନ୍ତି ବୋଲି ଶ୍ରୀମତୀ ଜେନା କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀ ମଲ୍ଲିକ ସର ବିଓଙ୍କୁ ପ୍ରଭାବିତ କରି ମିଥ୍ୟା ଅଭିଯୋଗ ଓ ତଦନ୍ତ ଦ୍ୱାରା 68,800 ଟଙ୍କା ଶିକ୍ଷା ବିଭାଗର ଡିମାଣ୍ଡ ଦେଖାଇଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଶ୍ରୀ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କର ବକେୟା ଦରମା ଇତ୍ୟାଦି ପ୍ରଦାନ ପାଇଁ ସେ ଦାବି ଜଣାଇଛନ୍ତି। ମୁଁ ରିଟାୟାର କଲିଣି April 2021। ମୋର ଏ ଯାଏଁ ଫାଇନାଲ ପେନ୍ସନ୍ କିମ୍ବା ମୋର ଯେତିକି ପ୍ରାପ୍ୟ ଯେଉଁ RSP SCB ଏସବୁ ରହିଛି କିଛି ସ୍ୱର ବି ଦେଇନାହାନ୍ତି। ସେଥିପାଇଁ ମୁଁ ଏଠି ବସିଛି ଆଉ ଏସବୁ ଦେଲେ ସେ ଯେଉଁ ବିଓ ଅଫିସର ଯେଉଁ କିରାଣୀ ଅଛନ୍ତି ବିଦ୍ୟାଧର ମଲ୍ଲିକ, ମୋର ବେଶୀ ଡିମାଣ୍ଡ ଯେ ତାଙ୍କୁ ଇମିଡ଼ିଏଟ୍ ଏହାଠୁ ଟ୍ରାନ୍ସଫର୍ କରାଯାଉ। ସବୁ ଟିଚର୍ମାନଙ୍କ ପାଖରୁ ପଇସା କଲେକ୍ସନ୍ କରି ସେ ଯେଉଁ ଭଳିଆରେ ପରିବା ସବୁ ବହିକି ଆକୁ ତାକୁ ଦେଉଛି, ସକାଳେ ଦେଖିବେ ତା'ର ପୁରା ବଡ଼ ବଡ଼ ବ୍ୟାଗ୍ ଧରିକି ପରିବା ବହିକି ଦେଉଛି, ସେଠାରୁ ସେ ନିବୃତ ରହୁ। ଏ ଟିଚର୍ମାନଙ୍କ ଟିକିଏ ତା ଦାଉରୁ ଟିକିଏ ରକ୍ଷା ପାଆନ୍ତୁ। ମୋର ଏତିକି କମ୍ପ୍ଲେନ୍ ତା ବିରୁଦ୍ଧରେ ହେଉନଥିଲା ସେ ବିଦ୍ୟାଧର ପାଇଁକି। ମୋର ଏଠୁ ଯେତେ ଜଣ ଗଲାଣି ସବୁ ସେଙ୍କ୍ସନ୍ ହେଇକି ବିଓଙ୍କୁ ମୁଁ ଦେଖା କରିଛି, ବିଓ ମୋତେ କହିଲେ କି ମୁଁ ସ୍ୟାଙ୍କ୍ସନ୍ କରିକି ସେକ୍ସନ୍କୁ ପଠାଇ ଦେଇଛି, କିନ୍ତୁ ସେ ଏଷ୍ଟାବ୍ଲିସ୍ମେଣ୍ଟରେ ସେ ବିଦ୍ୟାଧର ମଲ୍ଲିକ ରହୁଛି, ତାକୁ ମୁଁ କହିଲେ ସେ କହିବ ମୁଁ ସବୁ ସେକ୍ସନ୍କୁ ଦେଇଦେଇଛି, କିନ୍ତୁ ସବୁ ସେକ୍ସନ୍କୁ ଚିଠି ଦେଇଦେଉଛି କିନ୍ତୁ ସେ ମନା କରିଦେଉଛି ତମେ ତା'ର କରନି। କାହିଁକି ମୁଁ ସେଇଟା କହିପାରିବିନି, ସେ ପ୍ରଥମରୁ ସେ 20,000 ଟଙ୍କା ସେ ମାଗିଥିଲା, ବିଫୋର ବହୁତ ଦିନ ମାଗିଥିଲା, ଆମେ ତାକୁ ଗଭର୍ଣ୍ଣମେଣ୍ଟ ଜଣାଇଥିଲୁ, କିନ୍ତୁ ତାର ଜଣେ ରିଲେଟିଭ୍କୁ ଧରିକି ଅଶୋକ ମହାନ୍ତି ବୋଲି ସେତେବେଳେ ଥିଲେ, ସିଏ ବି ସସ୍ପେଣ୍ଡ ହୋଇଥିଲେ, ଯେଉଁ ସିଟି ସ୍କୁଲ ପରୀକ୍ଷା ହେଉଥିଲା ସେତେବେଳେ ସେ କପି ଅଫି ଯୋଗ ହେଉଥିଲେ ସସ୍ପେଣ୍ଡ ହୋଇଥିଲେ, ସେ ତାଙ୍କୁ ଧରିକି ଇନକ୍ୱାରି କଲା। ଇନକ୍ୱାରି କଲା ପରେ ମୁଁ ଯେହେତୁ ତାଙ୍କୁ କୋଅପରେଟ୍ କଲିନି, ସେ ଆଣି ମିଛ ସତ ଲେଖି ଦେଇଗଲା। ତାପରେ ମୁଁ ଆଉ ଚାକିରି କ୍ଷେତ୍ର ଭିତରେ ମୁଁ ଆଉ ତାକୁ କିଛି ଏପଟ ସେପଟ କରିପାରିନାହିଁ କି ଯାଇପାରିନି ବୁଝିପାରିନି। ଆଉ ଯେହେତୁ ହେଡ଼ମାଷ୍ଟର ମାନଙ୍କର ଦାୟିତ୍ୱ ବେଶୀ, ମୁଁ 9:30 ସ୍କୁଲରେ ପହଞ୍ଚେ ସବୁଦିନ, ସବୁ ସ୍କୁଲରେ ବି ମୁଁ କାମ କରିକି ଆସିଛି, କିନ୍ତୁ ଇଏ ଅଫିସ କିନ୍ତୁ ବିରୋଧ କରେ ଯେ ତମେ କାହିଁକି ଟିଚରମାନଙ୍କୁ କାମ କରତେ ଦେଉନ, ଇଏ କରୁନ, କାହିଁକି ସେମାନେ ପଇସା ଖାଉଥିଲେ ଆଗରୁ। ମୁଁ ଯେତେ ସ୍କୁଲ ହେଡ଼ମାଷ୍ଟର ହେଇକି ଯାଇଛି ସେ ସବୁ ସ୍କୁଲରେ ମୁଁ କାମ କରିକି ଆସିଛି। ତେବେ ବାଲେଶ୍ୱରରେ ନୂତନ ଜିଲ୍ଲାପାଳଙ୍କ ଯୋଗଦାନ ଦିବସରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଧାରଣାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବେଶ ତତ୍ପର ହୋଇ ଉଠିଥିବା ଲକ୍ଷ୍ୟ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀ ତନୟାଗିରି ଧାରଣାସ୍ଥଳରେ ପହଞ୍ଚି ଶ୍ରୀମତୀ ଜେନାଙ୍କୁ ବୁଝାସୁଝା କରିଥିଲେ। ସେ ସ୍ୱର ବିଓଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରି June 30 ମଧ୍ୟରେ ଅବସରକାଳୀନ ସମସ୍ତ ବକେୟା ଅର୍ଥ ପ୍ରଦାନର ପ୍ରତିଶ୍ରୁତି ପରେ ଶ୍ରୀମତୀ ଜେନା ଧାରଣାରୁ ନିବୃତ୍ତ ହୋଇଥିଲେ। ଅଭିଯୋଗ ଦିଦିଙ୍କର ସେ ଆପଣଙ୍କର ରିଟାୟର୍ଡ ହେଡ଼ମାଷ୍ଟର ଶ୍ରୀମତୀ ପଦ୍ମାବତୀ ଜୀ ସେଠି ଅଣ୍ଡର ସ୍ୱର ବ୍ଲକ, ତାଙ୍କର ଅଭିଯୋଗ ଥିଲା ସେ ରିଟାୟାରମେଣ୍ଟ ପରେ ତାଙ୍କର ପେନ୍ସନ୍, ଫାଇନାଲ ପେନ୍ସନ୍ ଆଉ RSCP MSCP ଆଣ୍ଡ SCP ତା ସହିତ ଆଉ ଅନ୍ୟାନ୍ୟ କୌଣସି ଏରିଆର ବାବଦରେ ତାଙ୍କର ଦାବି ଥିଲା। ତ ସେଇଟା ମୁଁ ଆସି କରିକି ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ତଥା ମୁଁ ଆସିକି ତାଙ୍କ ସହିତ ଡିସ୍କସନ୍ କଲି। ତ ଯେଉଁଗୁଡ଼ାକ ଆମ ଅଫିସରୁ ସାଙ୍କ୍ସନ୍ ଅଲରେଡ଼ି ହୋଇଯାଇଛି ବିଓ ଅଫିସରେ, ତାଙ୍କର ଏଷ୍ଟାବ୍ଲିସ୍ମେଣ୍ଟରେ ଯେଉଁ କ୍ଲର୍କ ଟ୍ରାନ୍ସଫର୍ ପାଇଁ ସେମାନେ ଟିକେ ଡିଲେ କରିଛନ୍ତି ସେଇଟା ସେ କହିଲେ, ତ ସେ ବିଓ ବି କମିଟମେଣ୍ଟ କରିଛନ୍ତି by 30 June ବାଇ ଏଣ୍ଡ ଅଫ୍ ଦିସ୍ ମନ୍ଥ ସେ ତାଙ୍କର ଯାହା ଯେତିକି ତାଙ୍କର ଏଜ୍ ପାର୍ ରୁଲ୍ ଯାହା ପ୍ରୋଭିଜନ୍ ଏଜ୍ ପାର୍ ରୁଲ୍ ଯେଉଁଟା ତାଙ୍କର ପର୍ମିସିବଲ୍ ହେଉଥିବ ସେଇଟାକୁ ତାଙ୍କ ପେମେଣ୍ଟ କରିବା ବ୍ୟବସ୍ଥା କରିବେ। ଆଉ ରିଗାର୍ଡିଂ ଫାଇନାଲ୍ ପେନ୍ସନ୍, ତାଙ୍କର NDC ପେଣ୍ଡିଂ ରହିଛି, ନୋ ଡ୍ୟୁ ସାର୍ଟିଫିକେଟ୍, ଯେହେତୁ DPC ଅଫିସ୍ ତାଙ୍କର କ'ଣ ସମ୍ ଆମାଉଣ୍ଟ ଅଫ୍ ରିକଭରି ତାଙ୍କ ଉପରେ ଅଛି ବୋଲି ଦର୍ଶାଇଛନ୍ତି, ସେଥିପାଇଁ ସେଇଟା ସେ ତାଙ୍କର ଗ୍ରିଭାନ୍ସ ଜଣାଇଲା ପରେ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ନେକ୍ସଟ ଷ୍ଟେପ୍ ନିଆଯିବ। ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହାୟତାରେ ପ୍ରତିବର୍ଷ ଭଳି June 19 ସମଗ୍ର ରାଜ୍ୟରେ ଅନୁଷ୍ଠିତ ହୋଇଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ ମକ୍ ଡ୍ରିଲ୍। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାରେ ଜନସାଧାରଣଙ୍କ ମଧ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ବାଙ୍କେଶ୍ୱର ଗ୍ରାମ ବହୁମୁଖୀ ବାତ୍ୟାଶ୍ରୟସ୍ଥଳରେ ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅଗ୍ନିଶମ ଓ ଓଡ୍ରାଫ୍ ବିଭାଗ କର୍ମଚାରୀଙ୍କ ପକ୍ଷରୁ ବିପର୍ଯ୍ୟୟ ମୁକାବିଲାର କଳା ଓ କୌଶଳ ପ୍ରଦର୍ଶନ କରାଯାଇଥିଲା।
ବିପର୍ଯ୍ୟୟ ବେଳେ ନିଜେ ସୁରକ୍ଷିତ ରହିବା ଓ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମକ୍ଡ୍ରିଲ୍ରେ ଯୋଗ ଦେଇଥିବା ସଦର ବିଡିଓ ନରେନ୍ଦ୍ର କୁମାରୀ କହିଥିଲେ। ଆମର ଯେଉଁ ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ଆମେ ଆଜିର ଏହି ପ୍ରସ୍ତୁତି ପର୍ବ ଯେଉଁ ହୋଇଥିଲା ସେଥିରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଉପସ୍ଥିତ ଅଛନ୍ତି, ଆମେ ସେଣ୍ଟ୍ରାଲ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ ନୋଡାଲ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ତାହା ସହିତ ସବୁ ଭଲେଣ୍ଟିୟର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାଦ୍ୱାରା ଆମର ଆମେ ସବୁ ଡିପାର୍ଟମେଣ୍ଟର ପ୍ରିପାରେଡ଼ନେସ୍କୁ ମଧ୍ୟ ଆମେ ଚେକ୍ କଲୁ, ଏହି ବାତ୍ୟାସ୍ଥଳରେ ଥିବା ଇକ୍ୱିପମେଣ୍ଟସ୍ ଗୁଡ଼ାକ ମଧ୍ୟ ଚେକ୍ କରାଗଲା, ସବୁ ଗୁଡ଼ାକ ଠିକ୍ ଭାବରେ ଅଛି, ଓଡ୍ରାଫ୍ଟର ଟିମ୍ ମଧ୍ୟ ଏଠି ଅଛନ୍ତି। ଏହା ସହିତ ଆମର ଲୋକମାନେ ଆସିଲେ ତାଙ୍କୁ ଉଦ୍ଧାର କରାଗଲା, ଏଭାକୁଏସନ୍ କରିକି ସେଲ୍ଟର ରଖାଯାଇଛି, ସେଲ୍ଟର ମ୍ୟାନେଜମେଣ୍ଟକୁ ମଧ୍ୟ ଦେଖାଗଲା। ଏହା ସେଥିରେ ଆମେ ଭେଟେନାରୀ ଡିପାର୍ଟମେଣ୍ଟର ଲାଇଫ୍ ଷ୍ଟକ୍ସ ମଧ୍ୟ ଏଭାକୁଏସନ୍ ବି କରାଯାଇଛି, ସେ ଲାଇଫ୍ ଷ୍ଟକ୍କୁ ମଧ୍ୟ ଆମେ ତାକୁ କେମିତି ମ୍ୟାନେଜମେଣ୍ଟ କରାଯିବ ରିଅଲ୍ ଟାଇମ୍ରେ ସେଗୁଡ଼ାକ ମଧ୍ୟ ରିହର୍ସଲ୍ କଲୁ। ଲୋକମାନେ ଡିଫରେଣ୍ଟ ଟାଇପ୍ ଅଫ୍ ପିପୁଲ୍ ଯେମିତି ଡିସାବଲ୍ଡ ଆଉ ସିକ୍ ପର୍ସନ୍ସ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ବାବଦରେ ମଧ୍ୟ ଆମର ଆଜି ତାଲିମ ପ୍ରଦାନ କରାଗଲା। ତ ତାପରେ ସେଲ୍ଟର ମ୍ୟାନେଜମେଣ୍ଟ ସେମାନେ ରହିଲା ବେଳେ ସେମାନଙ୍କ ପାଇଁ ଠିକ୍ ଭାବରେ ଖାଦ୍ୟପେୟ ବ୍ୟବସ୍ଥା କେମିତି କରାଯିବ ସେ ବାବଦରେ ମଧ୍ୟ ଆମର ଆଲୋଚନା କରାଗଲା। ତ ଏଇଗୁଡ଼ାକ ନେଇକରି ଆମେ ଚେଷ୍ଟା କରିବୁ ଯେ ଆସନ୍ତା ସମୟରେ ଯେତେବେଳେ ଆମର କୌଣସି ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର ଯଦି କିଛି ହୁଏ ତାହେଲେ ଆମେ କେମିତି ଭଲ ଭାବରେ ଦାୟିତ୍ୱ ତୁଲାଇବୁ, ଆମେ ଏହିସବୁ ଜିନିଷରୁ ଶିଖିକରି ଆଗକୁ ଯିବୁ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ରିଜୁଆନା କବକବ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ନିମାଇ ଦାସ, ସଂଯୋଜକ ପ୍ରଦୀପ କୁମାର ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ମକ୍ଡ୍ରିଲ୍ ପରିଚାଳନା ଅନୁଧ୍ୟାନ କରିଥିଲେ। ଗୋଟେ ପ୍ରସ୍ତୁତି ଅଭ୍ୟାସ କରାଯାଉଛି, ତାକୁ କରିବା, କମ୍ୟୁନିଟି ଲେବୁଲରେ ଆୱେରନେସ୍ କରିବା, ସମସ୍ତେ ଜାଣିଥିବା ଯେ ସାଇକ୍ଲୋନ୍ ଆସିଲେ ଆମେ କ'ଣ କ'ଣ କରିବା। ଯେମିତି ସାଇକ୍ଲୋନ୍ ଆସିଲେ ମାନେ ଆପଣଙ୍କର ଗୋଟେ କିଟ୍ ଗୋଟେ ରଖିଥିବେ ଯେଉଁଥିରେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ ସବୁ ସବୁବେଳେ ଗୋଟେ ଥିବ। ଏବେ ତ ଆମର ଆର୍ଲି ୱାର୍ଣ୍ଣିଂ ବହୁତ ଷ୍ଟ୍ରଙ୍ଗ ହୋଇଗଲାଣି, ଆମକୁ 7 ଦିନ ଆଗରୁ ଜଣାପଡ଼ିଯାଉଛି ଯେ ସାଇକ୍ଲୋନ୍ ଆସିବ, ଆଜି ଫର୍ମେସନ୍ ହେଲା, କାଲି ଏଇଠି ପହଞ୍ଚିଲା, ସେଇଠି ପହଞ୍ଚିଲା, ତ ଏବେ ଆମକୁ ବହୁତ ଟାଇମ୍ ମିଳିଯାଉଛି। ଯଦି ଆମେ ସେସବୁ ଡକ୍ୟୁମେଣ୍ଟ ଆମର ଇମ୍ପୋର୍ଟାଣ୍ଟ ଗୋଟେ ଜାଗାରେ ରଖିଥିବା, ଯେତେବେଳେ ୱାର୍ଣ୍ଣିଂ ଆସିବ ଆମେ ଇମିଡ଼ିଏଟ୍ଲି ପଳେଇ ଆସିପାରିବା ସେଫ୍ ଜାଗାକୁ। ଆଉ ସେଫ୍ ଜାଗା କେଉଁଟା ଯେଉଁଟା ଆମେ ଯଦି ଆମେ ଜାଣିନଥିବା ତାହେଲେ କେମିତି ଯିବେ ଆପଣ? ତ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ବିଷୟରେ ଜାଣନ୍ତୁ। ଗୋଟେ ସାଇକ୍ଲୋନ୍ ସେଲ୍ଟର ଅଛି, ସେଠି ଗୋଟେ କମିଟି ଅଛି, ସମସ୍ତେ ଇନଭଲ୍ଭ ହୁଅନ୍ତୁ ଯେ ଏଇଟା କ'ଣ ପାଇଁ ଅଛି, ଏତେ ଏ କମିଟିର କାମ କ'ଣ। ଏଇଟା କମ୍ୟୁନିଟିର ହିଁ ପ୍ରପର୍ଟି, ଆପଣମାନଙ୍କ ସମସ୍ତଙ୍କ ପ୍ରପର୍ଟି, ଏଇଟା ଏହାର ସୁରକ୍ଷା ଦାୟିତ୍ୱ ବି ଆପଣଙ୍କର। ତ ଆପଣମାନେ ଗାଁବାଲା ସମସ୍ତେ ଇନଭଲ୍ଭ ହେଇକି ଏହାକୁ କେମିତି ସବୁବେଳେ ଏହାର ମାନେ ମେଣ୍ଟେନାନ୍ସ ପାଇଁ ଏହାର କେମିତି ସବୁବେଳେ ଭଲ ରହିଛି, କାହିଁକିନା ଯେତେବେଳେ ବିପଦ ପଡ଼ିବ ସମସ୍ତଙ୍କୁ ଏଇଠିକି ହିଁ ଆସିବାକୁ ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି ଆମର ଅନୁରପୁର ସିଏମ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବେ ନୂଆ କରି, ଯେଉଁମାନେ କି ଆମର ଜାଣିନଥିବେ, ଗାଁବାସୀମାନେ ଜାଣିନଥିବେ, ପଞ୍ଚାୟତର ମୁଖ୍ୟତଃ 35 ସବଜେକ୍ଟ ଉପରେ ତାଙ୍କର ଆକ୍ଟିଭିଟି ଫୋକସ୍ ଥାଏ। କିନ୍ତୁ ଓଡ଼ିଶା ଗୋଟିଏ ରାଜ୍ୟ ଆମ ଦେଶରେ ଯେଉଁଠିକି ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଗୋଟେ ପ୍ରମୁଖ ଦିଆଯାଇଛି, ମାନେ ପ୍ରାଥମିକତା ଦିଆଯାଇଛି, ଏବଂ ପଞ୍ଚାୟତର ଯେଉଁ 35 ଯେଉଁ କାର୍ଯ୍ୟକ୍ରମ ରହିଛି ତା ଭିତରେ ଆଉ ଗୋଟିଏ କାର୍ଯ୍ୟକ୍ରମ ତ 30 କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାଗଲା, ତା ଭିତରେ ଆସୁଛି। ଏବଂ ଆମେ ଯେମିତି ଗୋଟେ କଥା ହେଉଥିଲୁ ଯେ ଛୋଟ ଛୋଟ ଯେଉଁ ମାଇନର ରିକ୍ୱାୟାରମେଣ୍ଟ ଯେଉଁ ସେଣ୍ଟର ମ୍ୟାନେଜମେଣ୍ଟର ସେଇଟାକୁ ମଧ୍ୟ ଆପଣ CFC SFC ଯେଉଁ ଗ୍ରାଣ୍ଟରୁ ମଧ୍ୟ ତାକୁ ଖର୍ଚ୍ଚ କରାଯାଇପାରିବ। ତ ସେଥିପାଇଁ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ଡିଜାଷ୍ଟର ଗ୍ରାମ ପଞ୍ଚାୟତ ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଯେଉଁ ତିଆରି ହେଉଛି ସେଥିରେ ମଧ୍ୟ ଯେଉଁ ଗ୍ରାମସଭା ଦ୍ୱାରା ଯେଉଁ ଆପ୍ରୁଭ୍ ହେଉଛି ସେଥିରେ ମଧ୍ୟ ଛୋଟ ଛୋଟ ଯେଉଁ ରିକ୍ୱାୟାରମେଣ୍ଟ ରହିଛି ଆପଣଙ୍କ ସେଣ୍ଟର ସେଇଟାକୁ ମଧ୍ୟ ଆପ୍ରୁଭ୍ କରି ଆପଣଙ୍କର ଯେଉଁ ଅନଲାଇନ୍ ପୋର୍ଟାଲରେ ଅପଲୋଡ଼ କଲେ ଆପଣ CFC SFC ଗ୍ରାଣ୍ଟ ହୋଇପାରିବେ। ବିଶେଷ କରି ବିପର୍ଯ୍ୟୟ ପୂର୍ବରୁ କିଭଳି ପ୍ରସ୍ତୁତ ରହିବା, ବିପର୍ଯ୍ୟୟ ସମୟରେ କେମିତି ଉଦ୍ଧାର କରାଯାଇପାରିବ ଓ ବିପର୍ଯ୍ୟୟ ପରେ ସ୍ୱାଭାବିକ ସ୍ଥିତି ସୃଷ୍ଟି ପାଇଁ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ବାଲେଶ୍ୱରର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଆରମ୍ଭ ହେଲା ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ତ୍ରିଦିବସୀୟ ଶତବାର୍ଷିକ ସମାରୋହ। ଜାତି ପରିବର୍ତ୍ତେ ଆର୍ଥିକ ମାନଦଣ୍ଡ ଆଧାରରେ ଶିକ୍ଷା, ନିଯୁକ୍ତି ଓ ସରକାରୀ ସହାୟତା ପ୍ରଦାନ ପାଇଁ ବ୍ରାହ୍ମଣ ସମିତିର ଦାବି ଉପସ୍ଥାପନ।
शिक्षा विभागर दुर्नीतिखोर कर्मचारीक कार्यकलापर अतिष्ठ अवसरप्राप्त शिक्षक शिक्षयित्री बकेया दरमा और पेंशन प्रदान दाबी रे जिल्लापालों कार्यालय धारणा बसिले अवसरप्राप्त सर साजनपुर यूजीपी स्कूल प्रधान शिक्षयित्री। बालेश्वर में अनुष्ठित है विपर्यय मुकाबिला सचेतनता मक ड्रिल। विपर्यय बेले निजे सुरक्षित रहा और अन्य को सुरक्षित रखा परामर्श दे अधिकारी। माधव टेलीविजन रो न्यूज टाइम रे आज पई एति की रहुची। नमस्कार। किणवा पूर्वरु पाइप पारिबा पणिया उपरे प्रत्येक प्रश्नर उत्तर आमे दबु। पानीर प्रखर जेते तीव्र हो अबा पानीर शिखर जेते उच्च हो एमके ब्लास्ट कंपनी रे निर्मित एमकेपी ब्रांड रो सुदृढ़ एवं दीर्घस्थायी पीवीसी एंड एचडीपीई पाइप्स सर्वदा नंबर 1। सर्वनिम्न मूल्य रे सर्वोत्तम पाइप किणवा पई जोगाजोग करंतु एमके ब्लास्ट प्राइवेट लिमिटेड रामदासपुर इंडस्ट्रियल एस्टेट गोड़ीसाही कटक डिस्ट्रिक्ट पिन 754006 कॉल करंतु 8637278439 किंबा ईमेल करंतु admin@mkplast.in।